ରାୟଗଡ଼ା ଜିଲ୍ଲା ଇଷ୍ଟା ଦେବୀ ମଝିଘେରଣୀ ମା ଦର୍ଶନ। ଏଇଟା ଭଲରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ମଝିଗୌରିଆଣୀ ମାଙ୍କର ମନ୍ଦିର। ଏଇଠି ପିଙ୍କିର ଆଜି ମାନସିକ ଥିଲା, ତେଣୁ ସେ ଆଜି ତାଙ୍କର ମାନସିକ ପୂରଣ ପାଇଁ ପୂଜା କରୁଛନ୍ତି। ଏ ଗଛରେ ପ୍ରଥମେ ନିଜର ମାନସିକ ପୂରଣ କରିବା ପାଇଁ ନଡ଼ିଆ ଭାଙ୍ଗି ପ୍ରଦର୍ଶନ କରୁଛନ୍ତି। ତାଙ୍କର ମାନସିକ ପୂରଣ ହେବା ନିମନ୍ତେ ସେ ପୂଜା କଲେ। ଏଇଟା ଦେଖନ୍ତୁ ମଝିଘେରଣୀ ମା ସନ୍ଧ୍ୟା ସମୟର ଦୃଶ୍ୟ। ଏଇଟା ମଝିଘେରଣୀ ମା ମନ୍ଦିରରେ ଆସିଲେ ଏ ଗଡ଼ାରେ ହିଁ ସମସ୍ତେ ଫଟୋ ଉଠାନ୍ତି, ସେଲ୍ଫି ମଧ୍ୟ ନିଅନ୍ତି। ଏଇଟା ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ, କେମିତି ଭକ୍ତମାନେ ଆସୁଛନ୍ତି। ଏଇଟା ସେ ପୂଜା ସାମାନ ବିକିବା ଦୋକାନ ଗୁଡ଼ାକ। ଏଠି ଭକ୍ତମାନେ ବସିଛନ୍ତି। ଏଇଟା କେତେ ଶାନ୍ତି ଶୃଙ୍ଖଳା। ଏଟା ଏଣ୍ଟ୍ରାନ୍ସ ଗେଟ୍ ମଝିଘେରଣୀ ମାଙ୍କର। ଏଇଟା ମଝିଘେରଣୀ ମା ନିକଟରେ ଦେଖନ୍ତୁ ରେଲୱେ ଟ୍ରାକ୍ ଲାଇନ୍ ଲାଗିକି ଅଛି। ଏଇଟା ମଝିଘେରଣୀ ମାଙ୍କର ସାମ୍ନାର ଗେଟ୍ ଦେଖନ୍ତୁ, ବାହାରୁ ଏଭଳିଆ ଦେଖାଯିବ। ଏଇଟା ଦେଖନ୍ତୁ ଟ୍ରାକ୍ ଲାଗି ଏତେ ସୁନ୍ଦରରେ ଅଛି ମାଙ୍କର ମନ୍ଦିର ନିକଟର ଟ୍ରେନ୍ ବ୍ରିଜ୍। ଏଇଟା ଦେଖନ୍ତୁ ଦୂରରୁ ଆମେ ସୁଟ୍ କରିଛୁ। ଏଇଟା ଏ ପାଖରେ ପୂଜା ସାମଗ୍ରୀ ଏବଂ କିଏ ମାନସିକ ରଖିଥିଲେ ସେ ଦୋକାନ ସାଇଡ଼ରେ ଗୋଟେ ଗ୍ରାଉଣ୍ଡ ଅଛି। ସେଠି କୁକୁଡ଼ା ଛେଳି ତାଙ୍କର ମାନସିକ ପୂରଣ କରିବା ପାଇଁ ସେଠି ହିଁ ପୂଜା ଦିଅନ୍ତି ମାଙ୍କୁ। ମା ଇଷ୍ଟ ଦେବୀ ମଝିଘେରଣୀ ମା ମନ୍ଦିରକୁ ଆମେ ଆସିଥିଲୁ। ଆଜି ଆମର ପିଙ୍କି ବହୁତ ଦିନ ହେଲା ମା ମଝିଘେରଣୀଙ୍କୁ ନଡ଼ିଆ ପୂଜା କରିବି ବୋଲି ଭାବିକି ସେ ଦେଇପାରୁନଥିଲା। ତେଣୁ ତାର ମନର ଇଚ୍ଛା କାମନା, ଯେଉଁଟାକି ଆପଣ ଜାଣିଥିବେ ନ୍ୟାସନାଲ୍ ପାୱାର ଲିଫ୍ଟିଂରେ ମେଡ଼ାଲ୍ ହେଲା ପରେ ସେ ଏବେକୁ 6 ଥର ଜିତିଲେଣି, 3 ଥର ଦୁଇଟା ମେଡ଼ାଲ୍ ଲାଗା। 3 ଥର ଜିତିକି ମଧ୍ୟ ସେ ତାଙ୍କର ମାନସିକ ଦେଇପାରିନଥିଲେ, 3ଟା ନ୍ୟାସନାଲ୍ ଜିତିଲା ପରେ ମଧ୍ୟ। ତେଣୁ ରାୟଗଡ଼ାରେ ଥାଇକି ମଧ୍ୟ ଆମେ ଆସିପାରୁନୁ, ଏଇଟା ବହୁତ ବଡ଼ ଦୁଃଖର ବିଷୟ। ତେଣୁ ଆଜି ଯେମିତି ହେଲେ ବି ଆମେ ଆସିବୁ, ଆଉ ମାଙ୍କର ମାନସିକ ଆମେ ପୂରଣ କରିବୁ ବୋଲି ଉଦ୍ଦେଶ୍ୟରେ ଆଜି ଆମେ ମା ଇଷ୍ଟଦେବୀ ରାୟଗଡ଼ା ଜିଲ୍ଲାର ଆସି ତାଙ୍କର ମନସ୍କାମନା ଆମର ପିଙ୍କି ପୂରଣ କଲେ। ଆଉ ଆପଣମାନେ କେବେ ଯଦି ଇଚ୍ଛା ହେଲେ ରାୟଗଡ଼ାରେ ଆସିକି ଏ ମାଙ୍କୁ ମାନସିକ ରଖନ୍ତୁ ଏବଂ ତୁମର ନିହାତି ଭାବରେ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ, ନମସ୍କାର।